ଏବେ ଓଡ଼ିଶାରେ ବାର୍ଡ ଫ୍ଲୁ ଚିନ୍ତା ବଢ଼ିଲାଣି। ତେବେ କେମିତି ଜାଣିବେ ବାର୍ଡ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛି କୁକୁଡ଼ା? କୁକୁଡ଼ାକୁ ରୋଗ ହେଲେ କଣ କରିବେ? କିଭଳି ଏହାକୁ ମଣିଷଙ୍କଠାରୁ ଦୂରେଇ ରଖାଯିବ? ଓୟୁଏଟି କୁକ୍କୁଟ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସରଙ୍କ ସୂଚନା ଅନୁସାରେ, ବାର୍ଡ ଫ୍ଲୁ ଏକ ଭୂତାଣୁଜନିତ ରୋଗ। ଏଥିରେ ଆକ୍ରାନ୍ତ କୁକୁଡ଼ାର ପର ବା ପକ୍ଷୀ ଫୁଲି ଉଠିବ, ନାକ ଓ କାନରୁ ପାଣି ବାହାରିବ। କୁକୁଡ଼ାଟି ଗୋଟିଏ ଜାଗାରେ ମୁହଁ ମୋଡ଼ି ପଡ଼ି ରହିବ। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହେବ, ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ସେଠି ତୁରନ୍ତ କୁକୁଡ଼ାମାନଙ୍କୁ ମାରିଦେବା ଉଚିତ। ବାର୍ଡ ଫ୍ଲୁ ଭୂତାଣୁ ଗୋଟିଏ କୁକୁଡ଼ାଠାରୁ ଆଉ ଗୋଟିଏ କୁକୁଡ଼ା ଶରୀରକୁ ଶୀଘ୍ର ବ୍ୟାପିଥାଏ, କିନ୍ତୁ ମଣିଷମାନଙ୍କୁ ଟିକେ ବିଳମ୍ବରେ ସଂକ୍ରମିତ କରେ। ତେଣୁ ବାର୍ଡ ଫ୍ଲୁକୁ ନେଇ ଲୋକମାନେ ବେଶୀ ଆତଙ୍କିତ ହେବା ଅନୁଚିତ। କିନ୍ତୁ ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ରୋଗାକ୍ରାନ୍ତ କୁକୁଡ଼ା ନ ଖାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।